ଅବସ୍ଥାକୁ ପୁଣି ଫେରିବା ମାନେ ଆମ ସାରଉଦ୍ଦିନ ଅଶରଫ ଚୌଧୁରୀ ଏକ୍ସ ମନ୍ତ୍ରୀ ପୁଣି ଜମିଦାର ବଂଶର ଛୁଆ ଇଏ ଆମର ଗାଁ ଗାଁ ଗୁଡା କଥା ନାହିଁ ଲୋକମାନେ କଥାବାର୍ତ୍ତା ହଉଛନ୍ତି ମଝିରେ ମଝିରେ କହିଦେଲେ ହେ କର୍ପୁର ସିନା ଉଡି ଯାଇଛି ହେଲେ କମା ଖଣ୍ଡକ ପଡ଼ିଛି ଏଠି ଆଜ୍ଞା ସେଇଟା କିନ୍ତୁ ଆମର ସମ୍ପୂର୍ଣ୍ଣ ଉର୍ଲତା କମା ଉଡି ଯାଇଛି ହେଲେ କର୍ପୁର ଗନ୍ଧ ଏଯାଏ ଏଠୁ ଯାଇନି ଆଉ ଯେଉଁ ବନ୍ଧରୁ ସୃଷ୍ଟି ଆଜିର ବିରାଟ ମେଡିକାଲ କଲେଜ ଯାହାର ଉଦ୍ଘାଟନ ଦିବସ ଆଜ୍ଞା ଆଜି ଇଏ ମୃତ ସାନ ଭାଇଙ୍କ ନାଁରେ ନାମିତ କରିବା ପାଇଁ ଆଜି ଏଠି ବିରାଟ ଆୟୋଜନ ଏଇଠି ଆଜ୍ଞା ପୁଣି ଗୋଟାଏ ଛୋଟିଆ ପ୍ରଶ୍ନ ମନକୁ ଆସିଲା ନାଇଁ ଆମ ସାରଙ୍କ ସାନ ଭାଇ ମଲେ କେମିତି ମାଧ୍ୟମ ଆରେ ମା ବାପା ପାଇଁ ପାରିଲେ ପିଲା ପୋଷ
କ୍ଷଣ କର, ମମତା ଦିଅ, କି ତା କଣ ହୃଦୟକୁ କେବେ ଆଘାତ ଦିଅ। ତମେ ଜାଣିନ ଏଇ ଛୁଆ ହସକାଣ୍ଡରେ ଭୁଲି ଯାଇଛି ମୋ ଦୁନିଆ। ଏମିତିକି ମୁଁ କେବେ ମନେ କରିବାକୁ ଚେଷ୍ଟା କରୁନି ମୋ ସ୍ତ୍ରୀ ସାବିତ୍ରୀ ଆଉ ମୋ ଝିଅ ସ୍ୱପ୍ନାକୁ। ଆରେ ତମ ପରି ଗୋ ଗୋଟିଏ ପାଇ ଏ ପରିବାର ଆଜି ବହୁତ ଖୁସି ସ୍ଥାନ ବୋଉ, ବହୁତ ଆନନ୍ଦ ପରିବାର। ସେଇଟା ମୋ ଭାଗ୍ୟ ଭାଇ, ଜଣେ ଓଡ଼ିଆ ଘର ବୋଉ ଭାବରେ ଆଠ ଖୁସି ଆଉ କଣ ହେଇପାରେ। ମୁଁ ବହୁତ ଖୁସି ଭାଇ, ମୁଁ ବହୁତ ଖୁସି। ଆରେ ଏତେ ସବୁ ଖୁସି ଭିତରେ ଆଉ ଗୋଟେ ଖୁସି ଖବର ଶୁଣିଲେ ତମେ ଖୁସିରେ ନାଚି ଉଠିବ ସାନ ବୋଉ। ଆରେ ତମ ଭାଇ ଇନ୍ସପେକ୍ଟର ଅମର ମହାପାତ୍ର, ତାଙ୍କ ନାଁଟା ଖାଲି ଓଡ଼ିଶାରେ ନୁହଁ ସାରା ଭାରତରେ ଚହଳ ସୃଷ୍ଟି କରିଛି। ତାଙ୍କ ସଚ୍ଚ ଦେଶପ୍ରେମ କର୍ତ୍ତବ୍ୟ ପାଇଁ ସରକାର ତାଙ୍କୁ ବହୁତ ବଡ଼ ପୁରସ୍କାର ଦେଇ ତାକୁ ସମ୍ମାନିତ କରିଛନ୍ତି। ଆଉ ତମ ଭାଇ ସେ ପୁରସ୍କାରକୁ ନେଇ ତମ ସହିତ ଖୁସି ମନେଇବାକୁ ଆମ ଘରକୁ ଏମିତି ଆସୁଛନ୍ତି।
बेकार लो पास करसला मारे अच्छा रात्रे गाडी जाऊची दिन रोकयाती हां तू ग्रेजुएशन मुरे बेकारी खातरे ना रजिस्ट्रेशन कर दे छ बस बस पचाई पचाई अरे पचन नु पचाई पचाई हां पचन नु ले गोपी हां तभी तो निश्चित ध्यान हुआ परिचय की मो मन भीतर प्रश्न जे आ बोल रे माने ठीक मो ना बोली पड़े बोलो भाई बंधु ने बंधु के दिल्ली वास तो फ्राई को अपेक्षा करी छ माने आवे मोना दिल्ली नु डाक्टर ही पास करी आज ही फेरु छी रे आज ही हां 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 आज तक सही पे रे डॉक्टर आप तो होई हां तो बोली से ग्रेजुएट ए डॉक्टर ने बोला अरे से बोल रहा हूं सी ना तो अपेक्षा खूब